धरा पड़ा तथा कथित बड़ साइंटिस्ट पाठ पढ़ी ଆଜ୍ଞା ହାଇସ୍କୁଲ ପାସ୍ ଭିଏନା ହାଇସ୍କୁଲ ଯାଜପୁର ରୋଡ଼ରୁ ମେଟ୍ରିକ ପାସ୍ ଆଉ ୟୁନିଭର୍ସିଆଲ ସାଇଣ୍ଟିଷ୍ଟ କେମିତି ହେଲେ କ'ଣ କେଉଁ କେଉଁ ଜାଗାରେ ଗବେଷଣା କରିଛନ୍ତି ମୁଁ ଘରେ ଗବେଷଣା କରିଛି ସାମ୍ବାଦିକ ସମ୍ମିଳନୀ ଡାକିଥିବା ବେଳେ ମାଡ଼ି ବସିଲା ପୋଲିସ ନିଜକୁ କହୁଥିଲା ୟୁନିଭର୍ସାଲ ସାଇଣ୍ଟିଷ୍ଟ ଆପଣ ଚାଲିଯିବେ ନେଟ୍କୁ ଚାଲିଯିବେ ୟୁନିଭର୍ସାଲ ଲର୍ଡ ଅଫ୍ ସାଇଣ୍ଟିଷ୍ଟ ସାମସଙ୍ଗରେ ଖୋଜିବେ ପାଇଯିବେ ନେଟ୍ରେ ପାଇଯିବେ ଗୁଗଲ ଗୁଗଲରେ ମୁଁ କରିନି କେଜାଣି କିଏ କରିଥିଲି ସେ କୁଆଡ଼େ ନିଜେ ଦୋକାନରେ କରିଥିଲେ ରିସର୍ଚ୍ଚ ମୁଁ ଜଣେ ବଡ଼ ସାଇଣ୍ଟିଷ୍ଟ ମୋର ଦୁନିଆ ସାରା ନାଁ ଅଛି ମୋତେ ଭାରତ ସରକାର ବୈଜ୍ଞାନିକର ଉପାଧି ଦେଇଛନ୍ତି ସେ ଅଣ୍ଡର ମେଟ୍ରିକ ତଥାପି ବୈଜ୍ଞାନିକ ସବୁ ରିସର୍ଚ୍ଚ ସେ ନିଜ ଦୋକାନରେ କରିଛନ୍ତି ବୋଲି କହିଥିଲେ ଯାହାକୁ ଦେଖିଲେ ଲାଗୁଥିଲା ସେ ନିଜ ମାନସିକ ସନ୍ତୁଳନ ହରାଇ ବସିଛନ୍ତି ନିଜକୁ ଦୁନିଆର ଜଣେ ବହୁତ ବଡ଼ ବୈଜ୍ଞାନିକ ଭାବୁଥିବା ଏହି ବ୍ୟକ୍ତି ଏବେ ପୋଲିସ ପଞ୍ଝାରେ ବିଭିନ୍ନ ବିଷୟରେ ଜ୍ଞାନ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏହି ତଥା କଥିତ ବୈଜ୍ଞାନିକ ଆଉ ସମ୍ମିଳନୀ ଚାଲିଥିବା ବେଳେ ତାଙ୍କୁ ଟେକି ନେଲା ପୋଲିସ ସାମ୍ବାଦିକଙ୍କୁ ଦେଇଥିବା ତାଙ୍କ ବୟାନ ହିଁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ନିଜକୁ ବୈଜ୍ଞାନିକ କହୁଛନ୍ତି ହେଲେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କ'ଣ ଇଆଡ଼ୁ ସିଆଡ଼ୁ ମାନସିକ ବିକାରଗ୍ରସ୍ତଙ୍କ ପରି କହୁଛନ୍ତି ଶୁଣନ୍ତୁ ମୁଁ ଆଜ୍ଞା ପାଠ ପଢ଼ିନି ଆଜ୍ଞା ହାଇସ୍କୁଲ ପାସ୍ ଭିଏନ ହାଇସ୍କୁଲ ଯାଜପୁର ରୋଡ଼ରୁ ମେଟ୍ରିକ ପାସ୍ ଆଉ ୟୁନିଭର୍ସିଆଲ ସାଇଣ୍ଟିଷ୍ଟ କେମିତି ହେଲେ କ'ଣ କେଉଁ କେଉଁ ଜାଗାରେ ଗବେଷଣା କରିଛନ୍ତି ମୁଁ ଘରେ ଗବେଷଣା କରିଛି ଘରେ ବି ଗବେଷଣା କରିଛି ଭାରତ ସରକାର ଆଉ କି ଆପଣ କରିବେ କି ହଁ ନିହାତି ଅଛି ଆପଣଙ୍କୁ ଏଇଠି କାହିଁକି ଦେଖେଇବି ଯୋଉଠି ଦରକାର ସେଇଠି ଦେଖାଯିବ କିଛି କିଛି ନାହିଁ ହଁ ଆପଣଙ୍କୁ ଡାକିଛି ଡାକିଛି ଆପଣଙ୍କୁ ଆଜି କି ପାଇଁ ଡାକିଥିଲି ନା ଏ ପ୍ରୋଜେକ୍ଟ ପାଇଁ ଆଜି ଆପଣଙ୍କୁ ସାର୍ଟିଫିକେଟ ଦେଖେଇବା ପାଇଁ ତ ମୁଁ ଡାକିନି ଆଜ୍ଞା ଯିଏ ଆପଣଙ୍କ ସାଇଣ୍ଟିଷ୍ଟ ମାନଙ୍କର ଗ୍ରେଡେସନ ଅଛି ବୁଝିପାରିଲେ ଯିଏ କନସେପ୍ଟ ହୋଲ୍ଡର ସାଇଣ୍ଟିଷ୍ଟ ବୁଝିପାରିଲେ ନା କନସେପ୍ଟ କ'ଣ ବୁଝିପାରିଲେ ଯିଏ ମହାବିଜ୍ଞାନର ଜନ୍ମଦାତା ସିଏ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ ହଁ ମୁଁ ଜଳ ବିଜ୍ଞାନର ଜନ୍ମଦାତା ଆଜି ପର୍ଯ୍ୟନ୍ତ ବିଶ୍ୱବାସୀ ପାଣି ଷ୍ଟୋରେଜ କରିବା ଆରମ୍ଭ କରୁନାହାନ୍ତି ବୁଝିପାରୁଛନ୍ତି ୱାଟର ଷ୍ଟୋରେଜ ହଁ ବହୁତ ବଡ଼ ସାଇଣ୍ଟିଷ୍ଟ ତାଠୁ ଆଜ୍ଞା କୋଟି କୋଟି ଗୁଣରେ ବଡ଼ ବାଲେଶ୍ୱର ଷ୍ଟେସନ ଛକ ନିକଟ ଏକ କ୍ଲବ ପରିସରରେ ଡକାଯାଇଥିଲା ସାମ୍ବାଦିକ ସମ୍ମିଳନୀ ଆଉ ଏହାର ଆୟୋଜକ ଥିଲେ ଶ୍ୟାମସୁନ୍ଦର ରାଠୀ ନାମକ ଜଣେ ତଥାକଥିତ ବୈଜ୍ଞାନିକ ବିଶ୍ୱକୁ ଗ୍ଲୋବାଲ ୱାର୍ମିଂ ଜଳବାୟୁ ପରିବର୍ତ୍ତନ ଜଳ ସମସ୍ୟା ବନ୍ୟା ମରୁଡ଼ି ଆଦିରୁ ମୁକ୍ତିକୁ ନେଇ ସମ୍ମିଳନୀ ଚାଲିଥିବା ବେଳେ ହଠାତ୍ ପହଞ୍ଚିଥିଲା ପୋଲିସ ଆଉ ତାଙ୍କୁ ପରିଚୟ ମାଗିଥିଲା କେବଳ ସେତିକି ନୁହେଁ ଶ୍ୟାମସୁନ୍ଦର ରାଠୀର ପରିଚୟ ଦେଉଥିବା ସେହି ବ୍ୟକ୍ତିଙ୍କୁ ଥାନାକୁ ମଧ୍ୟ ନେଇ ପଚରା ଉଚରା କରିଥିଲେ ତଥାକଥିତ ଏହି ବୈଜ୍ଞାନିକ ଜଣକ ପ୍ରେସ୍ ଇସ୍ତାହାରରେ ଭାରତ ସରକାରଙ୍କ ଅଶୋକ ସ୍ତମ୍ଭ ବ୍ୟବହାର କରି ୟୁନିଭର୍ସାଲ ଲର୍ଡ ଅଫ୍ ସାଇଣ୍ଟିଷ୍ଟ ବା ବୈଜ୍ଞାନିକଙ୍କ ବିଶ୍ୱଗୁରୁ ବୋଲି ଲେଖିଥିଲେ ଆଉ ସେଥିପାଇଁ ପୋଲିସ ତାଙ୍କୁ ଥାନାକୁ ନେଇ ପଚରା ଉଚରା କରୁଛି ବୋଲି କୁହାଯାଉଛି ତେବେ ତାଙ୍କ ପଦବୀରେ କେତେ ସତ୍ୟତା ରହିଛି ତାହା ତଦନ୍ତ ପରେ ଜଣାପଡ଼ିବ ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ ସୂଚନା ଟିଭି